তুমি বলা যুগে যুগে সমস্ত ন্যায় দিয়েছ দুর্যোধন কুমারী তুমি দ্রৌপদীকে ন্যায় দিয়েছ রাবণ কুমারী তুমি সীতাকে ন্যায় দিয়েছ এই অন্ধ কাশীটাকে তুমি ন্যায় দিও জগন্নাথ এই অন্ধ কাশীকে তুমি ন্যায় দিও
ମୋ ଦେବତା ଭଳି ଶଳା ନହେଲେ ଏମିତି ଆଉ କଦର୍ଯ୍ୟ କାମ କେବେ କରିବନି। ଶଳାଟା ଗୋଟେ ଚରିତ୍ରହୀନ ଲମ୍ପଟ। ମୋ ଶଳା ବିଷୟରେ ଆଉ ପଦେ କଥା କହିଲେ ଛାଡ଼ିବିନି ବା। अबे तू सळा ऊपर जब तो रहता अखंड विश्वास अछि जा देखि दे ଆସିବୁ ମୋ ଝିଅଟା କେମିତି ଜୀବନ୍ତ ସବୁ ପାଦ ଦେଇଯାଇଛି। Fantastic idea. ତମେ କଣ ଭାବୁଛ ଏମିତି ବିଷମତି ବୁଲି ଦେଇ ଦୀପକକୁ ମୋ ଠାରୁ ଦୂରେଇ ଦବ ଆମ ବାପା ଭାଇଙ୍କ ବଦନାମ କରିଦବ। ଆରେ ଶୁଣ ସମସ୍ତେ ଦୀପକକୁ ମୋ ଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହବ। ମୋ ଶ୍ୱଶୁର ଘର ପାଇଁ ମୁଁ ଯୋଉ ସମ୍ମାନ ପାଇଛି 7 ଜନ୍ମର ଭିତରେ ମାନେ ସେ ସମ୍ମାନ ମୋତେ ଦେଇପାରିବି। ଶୁଣ ଦରକାର ପଡ଼ିଲେ ମୁଁ ତମମାନଙ୍କୁ ଛାଡ଼ି ଦେଇପାରେ କିନ୍ତୁ ମୋ ଶ୍ୱଶୁର ଘରକୁ ନୁହେଁ। ଆରେ ଶ୍ୱଶୁର ଘରେ ତ ଅଢ଼େଇ ଦିନର ସମ୍ପର୍କ। ଆରେ ଦେଖିବୁ ଯା ତୋ ଭଉଣୀଟା କେମିତି କାନ୍ଦୁଛି ଆଉ ସତରେ ଯଦି ତୁ ବାପାର ପୁଅ ହେଇଥିବୁ ତୋ ଭଉଣୀକୁ ତୁ ନ୍ୟାୟ ଦବୁ ଆସିଲି ତୁ ପସ୍ତାଇବୁ। ହଁ ଜୀବନ ସାରା ପସ୍ତାଇବୁ ତୁ। अबे जा ମୋର ସେ ଫମ୍ପା ଉପଦେଶଟା ମୋର ଶୁଣିବା ଦରକାର ନାହିଁ। ଶୁଣ ଦେବୁ ବାପାର ପୁଅ ହେଇଯାବୁ ବାପାର ଭାଇ ହେଇଯାବୁ ତାଙ୍କ ସାକ୍ଷାତ ଶୁଣବୁ ଖୁଦାରେ ଝୁଲେଇବୁ ତ ମା ତୋତେ କହିବ ତୁ ତ ବାପର ଦଣ୍ଡ ତୁ ହଉଛୁ ଗୋଟେ ଅଣଲମ୍ବା ଛୁଆ। ଚୁପ ହେଇଯା କହୁଛି ଚୁପ ହେଇଯା। ଆଉ ମୋ ସ୍ୱାମୀକି ଯଦି ତମେ ମାନେ କେହି ପଦାରେ କିଛି କୁହ ତାହେଲେ ତମେ ମୋ ଶାଶୁ ମହାଶୟ ବୋଲି ଏ କଥାକୁ ମୋତେ ଭୁଲି ଯିବାକୁ ପଡ଼ିବ। ଠିକ ଅଛି ମୁଁ ମାନିନେଲି ତମମାନଙ୍କ କଥାକୁ ମୁଁ ମାନିନେଲି। ମୋ ଭାଇ ତମ ଝିଅକୁ ଦୁଷ୍କର୍ମ କେସ୍ କରିଛନ୍ତି। ଏହାର ପ୍ରମାଣ କଣ ଅଛି ଏସବୁକୁ କିଏ ଦେଖିଛି? ଗଛ ଲତା ପାଣି ପବନ ସମସ୍ତେ ଦେଖିଛନ୍ତି। ଚୁପ କର ତମେ। ସେ ବାଦ ବିବାଦ କଥା ବନ୍ଦ କର। ତମେ ମାନେ କଣ ଭାବୁଛ ତମେ ଅନ୍ଧ ବୋଲି ଏ ଦୁନିଆଟାକୁ ଅନ୍ଧ ବୋଲି ଭାବୁଛ? ଶୁଣ ତମ ଚରିତ୍ର ଏ ଭଉଣୀର ବୋଧେ କାହା ସହିତ ପାପ ସମ୍ପର୍କ ଅଛି। ଗୋଟେ ନଷ୍ଟ ଚରିତ୍ର କ୍ୟାରେକ୍ଟରଲେସ୍ ଭଉଣୀ ପାଇଁ ମୋ ଭାଇକୁ ତମେ ବଦନାମ କରିବାକୁ ଚେଷ୍ଟା କରନି। ଭଉଣୀର ଚରିତ୍ର କଣ ସେ କଥାରେ ଭଲ ଭାବରେ ଜାଣିଛେ। ଚାଲିଯାଉ ଠିକ ଅଛି ମୁଁ ଏଠୁ ଚାଲି ଯାଉଛି ହେଲେ ମୁଁ ଦେଖିବି ତମେ ତମ ଭଉଣୀକୁ କେମିତି ନ୍ୟାୟ ଦବ। ଆସନ୍ତୁ ତ। ଭାଇ ମୁଁ କଣ କହୁଥିଲି କି କଥାଟା ସତ ହେଇ କହି ମିଛ ଘଟଣାଟା ଯେତେବେଳେ ଘଟି ଯାଇଛି ତମେ ତାକୁ ଦୁର୍ଘଟଣା ଭାବି ଭୁଲି ଯାଅ। ଶିବ ଭାଇ ଯଦି ଏ ପ୍ରସ୍ତାବରେ ରାଜି ରହିଛନ୍ତି ତମେ ତାହେଲେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଠିକ କର। ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସମସ୍ତ ଟଙ୍କା ଖର୍ଚ୍ଚ ମୁଁ କରିବି। ତୋ ଦାତା ପଡିଆ ତୋ ପାଖରେ ରହ। ତ ଟଙ୍କା ଆମର ଦରକାର ନାହିଁ କି ମୋ ଝିଅ ବିଷୟରେ ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ। ଦୀପକ ଏ ବଚ୍ଚା ଲୋକଙ୍କ ସହିତ କଥା ହେଇ ସମୟ ଜମା ନଷ୍ଟ କରନି। ଟଙ୍କା ଫିଙ୍ଗ ଆଉ ଚାଲ। ଠିକ ଅଛି ଏଇ ନିଆ ଟଙ୍କା। ଚାଲ ରହିଯାନ୍ତି ରହିଯା ଯିବା ପୂର୍ବରୁ ଏ ଗଙ୍ଗୁ ବୁଢ଼ାର ଦି ପଦ କଥା ଶୁଣି ଦେଇଯା। ଆରେ କାଶୀଟା ଅନ୍ଧ ହୋଇ ଜନ୍ମ ହେଲା ବୋଲି ତୋ ବୋଉ ସେଦିନ ବହୁତ ମନ ଦୁଃଖ କରି କାନ୍ଦିଲା।
ପାଇ ପାଇ ତ ବୋଉ 12 ବର୍ଷ 13 କଥା କଲା ଆଉ ତୁ ଯୋଉଦିନ ଏ ଘରେ ଜନ୍ମ ହେଲୁ ଏ ଘରେ ଗୋଟେ ଖୁସିର ହାଟ ବସିଲା ଏ ଅଭାବୀ ସଂସାର ଭିତରେ ତୋ ମାଟା ଦିନେ ନ ଖାଇଲେ ତୋ ମାଟା ଦିନେ ନ ଖାଇ ଉପାସ କରି ତୋ ମୁହଁକୁ ଦାନା ଦେଇଛି ଆଉ ଏ ଅନ୍ଧ ଭାଇଟା ପଖାଳ କଂସାର ଭାତ ତକ ତତେ ଖାଇବାକୁ ଦେଇ ପଖାଳ ତୋରାଣି ତକ ପିସ୍ ଶୋଇଯାଏ ଆଉ ତୋ ଏ ଭଉଣୀଟା ଓଡ଼ିଶା ଘରୁ ତରକାରୀ ମାଗି ଆଣି ତୋ କଂସା ଚାରିକର ପରସି ଦିଏ ଆରେ ତୁ ସେଇମାନଙ୍କର ଋଣ ଏମିତି ସୁଝିଦେଲୁ ରେ ଆରେ ତୋର ଆମ କଥା ବିଶ୍ୱାସ ହେଲାଣି ତୋ ସ୍ତ୍ରୀ ଆଉ ଶଳା ତୋର ଏତେ ନିଜ ହେଇଗଲେ ଆରେ ଏ ଯିବ ତୁ ଏ ଘର ପାଇଁ ଖୁସିର ହାଟ ନୁହଁରେ ବରଂ ଦୁଃଖର ପାହାଡ଼ ତୋ ଜନ୍ମ ଉପରେ ମୋର ସନ୍ଦେହ ହଉଛି ହଁ ସନ୍ଦେହ ହଉଛି ତୁ ଏ ବାସ ଅବଧାରର ପୁଅ ନୁହଁ ତୁ ଗୋଟେ ଚାଳକ ଛୁଆ ହଁ ଚାଳକ ଛୁଆ সম্পর্ক রক্ষা বল মহাবল ମୁଁ ଦୀପକ ପ୍ରଧାନ ଡାକ୍ତର ଦୀପକ ପ୍ରଧାନ ହୋଇ ବଞ୍ଚିବାକୁ ଚାହେଁ अरे पुरंदरो अरे तो बुढ़ा बाबा पर हाथ उठाई ले लो अरे हाथ उठाया पूर्व तो हाथ में छिड़ी को ना देखे में अरे मारी को तो क्या बेटी अजी मुझे मारू मारू जीवन मारी देवी कते मो मुहरे लटंते करूची अंतर हरे हातरे मारीची आ दरकार पड़ी है जोतरे पृथ्वी में মনো শান্তি হওয়া যায় মা ସେମାନେ ବୁଝନ୍ତୁ ଜାଣନ୍ତୁ ଆଉ ଅନୁଭବ ବି କରନ୍ତୁ ଦୁଃଖ କଷ୍ଟ କରି ପିଲାମାନଙ୍କୁ ପାଠ ସାଠ ପଢ଼ାଇ ମଣିଷ କଲେ ପିଲାମାନଙ୍କ ଠାରୁ ବାପା ମାଙ୍କୁ ଏମିତି ମାଡ଼ ଖାଇବାକୁ ପଡ଼େ ଏମିତି ବାପା ବୋଉ ମାଡ଼ ଖାଇବା ଦରକାର ଆଜି ପର୍ଯ୍ୟନ୍ତ ତାଙ୍କ ଦୁବି ଦୋଷର ଦେହରେ ସାବୁନ ଖୋଦି କେବେ ମାରିବାର ମୁଁ ଦେଖିନି ବାପା ଯେତେବେଳେ କାମରୁ ଫେରନ୍ତି ବସ୍ତା ବୋହି ବୋହି ବାପାଙ୍କ ପିଠିରେ ପିଟି ହେଇଯାଇଥାଏ ବୋଉ ଯେତେବେଳେ ବାପାଙ୍କର ସେଇ ଝାଳୁଆ ପିଠିଟାକୁ ତା ପଣତ କାଲିରେ ପୋଛି ଦିଏ ସେତେବେଳେ ବାପା ବୋଉକୁ କୁହନ୍ତି କାନ୍ଦିବାର ଦେଖି ବାପା କୁହନ୍ତି ପିଲାମାନଙ୍କୁ ମଣିଷ କରିବାକୁ ହେଲେ ସବୁ ବାପା ମାଙ୍କର ପିଠିଟା ଏମିତି ବିଣ୍ଡି ପଡ଼ିଯିବା ଦରକାର ପିଲାମାନଙ୍କୁ ଖୁସିରେ ରଖିବାକୁ ହେଲେ ପ୍ରତ୍ୟେକ ବାପା ମା ମାନଙ୍କର ଚମ ଦୂର ଦୂର ହେଇଯିବା ଦରକାର
ଏ ଦୁନିଆ ହଉଛି ଗୋଟେ ଡାକ ମଣିଷର କାହାଣୀ। ପିଲାମାନେ ଏଠି ପାଠ ସାଠ ପଢି ଆଗେ ବଢ଼ିସାରିବା ପରେ ଗରିବ ବାପା ମା ମାନେ ସେମାନଙ୍କ ପାଇଁ ଚାକରାଣୀ ହେଇଯାଆନ୍ତି, ଅଦରକାରୀ ହେଇଯାଆନ୍ତି। ବାପ ମା ଏଠି ଅଲଗା ହେଇଯାଆନ୍ତି। ସେମାନଙ୍କୁ ବାଡ଼ି ହୁଏ ନା ସାଇତି ହୁଏ। କେତେ ଆଶା କରିଛି ପୁଅଟା ମୋର